14/1/2021 ତାରିଖ ଗୁରୁବାର ଦିନ ସକାଳ 11 ଘଟିକା ସମୟରେ ନେହୁରୁ ଯୁବ କେନ୍ଦ୍ର ନବରଙ୍ଗପୁର ସହଯୋଗରେ ଗୋପାଗୁଡ଼ା ଜୟ ଶ୍ରୀକୃଷ୍ଣ ଯୁବକ ସଂଘ ଦ୍ୱାରା ଜାତୀୟ ଯୁବ ଦିବସ ଅବସରରେ ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ନବକନ ଗୌଡ଼ଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଝରିଗାଁ ବ୍ଲକ ଉପାଧ୍ୟକ୍ଷ କୁମାରୀ ମଧୁରତା ପନକା ଓ ମୁଖ୍ୟ ବକ୍ତା ଭାବରେ ଚର୍ଚ୍ଚା। ସରପଞ୍ଚ ଶ୍ରୀଯୁକ୍ତ ଲବ ଜାନି ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଶ୍ରୀ ମଣ୍ଟୁ ପୂଜାରୀ, ଗୋପାଗୁଡ଼ା ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବଳରାମ ଗୌଡ଼, ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ରୂପଚାନ୍ଦ ଗୌଡ଼, ଯୁବକ ସଂଘ ସମ୍ପାଦକ ଶ୍ରୀଯୁକ୍ତ ନେପାଳ ଚନ୍ଦ୍ର ଗୋପାଳ, ପୂର୍ବତନ ସମୀର ସଭ୍ୟ ଯୁଗତ ରାମ ଗୌଡ଼, ସମାଜସେବୀ ଶ୍ରୀଯୁକ୍ତ ସୈନିକ ଗୌଡ଼, ସିଆର୍ପିଏଫ୍ କମାଣ୍ଡର ଶ୍ରୀଯୁକ୍ତ ସମ୍ପତି ହରିଜନ, ବିଚାରପତି ଭାବେ ଝରିଗାଁ ସିଆର୍ସିସି ଶ୍ରୀଯୁକ୍ତ କ୍ଷେମାନିଧି ଠାକୁର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବସଂଘର ସମସ୍ତ ସଦସ୍ୟମାନଙ୍କୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଖାତା ପେନ୍ ଟ୍ରଫି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଥିଲା। ପରିଶେଷରେ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ନେପାଳ ଚନ୍ଦ୍ର ଗୋପାଳ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।